ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ବାଘା ବର୍ଡ଼ର ଯାଇଥିଲୁ ଆଉ ବାଘା ବର୍ଡ଼ରରୁ ରିଟର୍ଣ୍ଣ କଲା ବେଳକୁ ଆମେ ଆସିକି ପହଞ୍ଚି ଯାଇଥିଲୁ ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ୱାର୍ଲଡ଼ ଫେମସ୍। ସ୍ୱର୍ଣ୍ଣ ମନ୍ଦିର ହେଲା ପାର୍ଟିସନ୍ ମ୍ୟୁଜିୟମ୍ ସାଇଡ଼୍ରେ ଗୋଟେ ଗଳି ଅଛି। ସେଇଠି କିଛି ଦୂର ଚାଲିକି ଗଲା ପରେ ଆମେ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚିଥିଲୁ। ସ୍ୱର୍ଣ୍ଣ ମନ୍ଦିର ରୋଡ଼ ସାଇଡ଼୍ରେ ବହୁତ ହି ଦୋକାନ ବଜାର ସବୁ ବସିଥାଏ। ଆପଣମାନେ ଦେଖୁଛନ୍ତି, ଏଠି ବର୍ଷଟା ସାରା ବହୁତ ହି ଗହଳି ଥାଏ, କାହିଁକି ନା ଏଇଟା ଶିଖ ସମ୍ପ୍ରଦାୟର ମନ୍ଦିର ଆଉ ଶିଖ ସମ୍ପ୍ରଦାୟର ଚତୁର୍ଥ ଗୁରୁ ରାମଦାସ ଏହାକୁ ନିର୍ମାଣ କରିଥିଲେ। କିନ୍ତୁ ପରେ ରାଜା ରଣଜିତ ସିଂ 400 କେଜି ସୁନାରେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ସ୍ୱର୍ଣ୍ଣ ମନ୍ଦିର ଏଇ ଯେଉଁ ମାର୍କେଟରୁ ଆପଣ କିଛି ବି ପରଚେସ୍ କରିପାରିବେନି, କାହିଁକି ଏଠି ରେଟ୍ ବହୁତ ହି ହାଇ ଥାଏ ଆଉ ବହୁତ ଠକାମିର ଶିକାର ହୁଅନ୍ତି। ତେଣୁ ରିକ୍ୱେଷ୍ଟ କରିବି ଯେ ଏଠୁ କିଛି ବି ଜିନିଷ ନ କିଣିବା ପାଇଁ। ସ୍ୱର୍ଣ୍ଣ ମନ୍ଦିରରେ ଆମେ ଆସିକି ପହଞ୍ଚିଗଲୁ। ତା'ର ବାହାରର ଭ୍ୟୁଜ୍ ଆପଣ ଦେଖିପାରୁଥିବେ, ବାହାର କେତେ ଲାଇଟିଂ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ସାନ୍ଭିକୁ ଯେହେତୁ ପାଣି ବହୁତ ହି ପସନ୍ଦ, ସେ ତ ଏଇଠି ଠିଆ ହେଇକି ଦେଖୁଛି ଆଉ ବହୁତ ହି ଏନ୍ଜୟ କରୁଛି। ତାକୁ ଯେହେତୁ ପାଣିର ଭ୍ୟୁଜ୍ ବହୁତ ହି ଭଲ ଲାଗୁଛି, ତେଣୁ ସେଇଠି ଠିଆ ହେଇକି ଦେଖୁଛି। ଆପଣମାନେ ବି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ବାହାରର। ସ୍ୱର୍ଣ୍ଣ ମନ୍ଦିରକୁ ଏଣ୍ଟ୍ରି କଲା ବେଳକୁ ସେମାନେ ମୁଣ୍ଡରେ କପଡ଼ା କଭର୍ କରନ୍ତି, କାହିଁକି ନା ସେଇଟା ତାଙ୍କ ଠାକୁରଙ୍କୁ ରେସପେକ୍ଟ କରାଯାଏ ବୋଲି ମାନନ୍ତି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ସ୍ୱର୍ଣ୍ଣ ମନ୍ଦିରରେ। ଆପଣ ଦେଖିପାରୁଥିବେ, କେତେ ସାରା ଲୋକ ଏଠି ଏକଜୁଟ ହେଇଛନ୍ତି। ଆଉ ସ୍ୱର୍ଣ୍ଣ ମନ୍ଦିର ଚାରିପଟେ ପୋଖରୀ ଅଛି ଆଉ ମନ୍ଦିରଟି ପୋଖରୀ ମଝିରେ ହିଁ ରହିଛି। ପୌରାଣିକ କଥା ଅନୁସାରେ ରାମଚନ୍ଦ୍ରଙ୍କର ଦୁଇ ପୁତ୍ର ଲବକୁଶ ଏଠିକି ରାମାୟଣ ପଢ଼ିବାକୁ ବି ଆସନ୍ତି। ଆଉ ତାର ମନ୍ଦିର ଚାରିପାଖରେ ଯେଉଁ ପୋଖରୀ ଅଛି, କୁହାଯାଏ କି ଏଇ ପୋଖରୀରେ ଯଦି କୌଣସି ବି ଲୋକ ସ୍ନାନ କରୁଛନ୍ତି, ତାହେଲେ ତାଙ୍କର ସବୁ ରୋଗ ବ୍ୟାଧି ଦୂର ହେଇଥାଏ ବୋଲି। ସାଙ୍ଗମାନେ, ଆମେ ସ୍ୱର୍ଣ୍ଣ ମନ୍ଦିର ବୁଲି ସାରିଲା ପରେ ଟିକେ ପିକ୍ଚର୍ ନେଲୁ, କାହିଁକି ନା ଆପଣମାନେ ତ ଜାଣିଛନ୍ତି, କୌଣସି ବି ଜାଗାକୁ ଯାଆନ୍ତୁ, ବିନା ଫଟୋରେ ମନ କେବେ ବି ବୁଝେନି। ତ ଫଟୋ ନେଇ ସାରିଲା ପରେ ଆମେ ହୋଟେଲକୁ ବାହାରିଲୁ, କାହିଁକି ନା ସେତେବେଳକୁ ଟାଇମ୍ ପ୍ରାୟ 10ଟା ହେଇଯାଇଥିଲା। ଆଉ ଆମେ ଭାବିଲୁ କି ଗଲା ବାଟରେ କିଛି ଖାଇ ଦେଇକି ଯିବୁ। ତ ସ୍ୱର୍ଣ୍ଣ ମନ୍ଦିରରୁ ରିଟର୍ଣ୍ଣ ଆସିଲା ବେଳେ ସେଠି ବହୁତ ହି ଟେଷ୍ଟି ମୋମୋଜ୍, ସ୍ପ୍ରିଙ୍ଗ ରୋଲ୍, ମଲାଇ ଦୁଧ, ଯେଉଁଟାକି ବହୁତ ହି ଟେଷ୍ଟ ଥିଲା ଆଉ ଖାଇବା ବି ବହୁତ ଭଲ ଥିଲା। ସାନ୍ଭିକୁ ପଚାରିବା କେମିତି ଲାଗୁଛି ଖାଇବା। କେମିତି ଲାଗୁଛି କହ? କେମିତି ଲାଗୁଛି ସେଇଟା? କେମିତି ଲାଗୁଛି? ବହୁତ ଭଲ। ସାନ୍ଭି, ଟେଷ୍ଟ କେମିତି ଅଛି କହ? ଭଲ ଅଛି। ସାଙ୍ଗମାନେ, ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆପଣଙ୍କୁ ଦେଖେଇବି ଅମୃତସରର କିଛି ଫେମସ୍ ଜାଗା। ବହୁତ କିଛି ବୁଲିବା ଆଉ ଅମୃତସରର ବହୁତ କିଛି ନୂଆ ଜାଗା ବିଷୟରେ ବି ଜାଣିବା। Bye bye.